हेलो फ्रेंड्स, नमस्कार, जय जगन्नाथ। मुझ सहित स्वागत करुच्छी मो चैनल ओडिया ब्लॉगर इन बैंगलोर को। केमती अच्छा आपण मैंने मुझे ठीक ठाक अच्छी। टाइम है 3:45। एक्चुअली देखो पूरा ब्लैक जो ब्लैकआउट कॉटन्स देके रूमटा पूरा बंद करके रखी। सो आज हाईएस्ट टेम्परेचर बैंगलोर अच्छी 38। आप मतलब स्पेक्स देखिए मैंने टी हड़बड़ी जाइए ना ना मुझुअली टे एडिटिंग काम करी तो मुझे मझे मझे स्पेक्स लगे करे काम मोर पावर अच्छी। एक्चुअली मुझे जाणी मैंने हेला कर मैंने स्पेक्स पिंधे। सो एनिवे कमी देखा स्पेक्स पिंधे डेफिनेटली कहे। आज भाभी हेयर वाश करी कि टाइम है हेयर वाश करें ठीक अच्छे कल करी। कल हूँ मे डे कल आदित्यर अफ। सो आदित्य घर रे जब छुट्टी थाए ना हजबैंड सो समस्त टे एक्साइटेड हो जाते कल गोटे दिन मिल आमको मैंने एका सांगे बसिक चा पीवाई खावा खावाई एंड ऑल। आम जो मैंने बाहर रोचु आमर तो फैमिली मैंने हस्बैंड आ छुआ मोर तो पुओ पल हंगक। सो मुझ आदित्य तेना जब भी अफिस गोटे दिन अफ थाए ना मु बहुत एक्साइटेड हो जाए। सो एक्चुअली आज मुझे शोनी मुझे जस्ट मानते करूँ एडिटिंग तापर मुझे भाविली जे आज तो मुझे ब्लॉग स्टार्ट ही कर। सो ब्लॉग स्टार्ट करदे तो सब ब्लैकआउट कर्टन्स न खोलिक आपण मान सहित मैंने कैमेराटा अन कर बक पक हवा चालू करदे। सो एत भल लाइटिंग ना बट नेवर दिले सेमती किसी ना करवा मैंने ब्लॉगटा स्टार्ट कर देकर भल कली। तो आज जानी आज आज प्लान अच्छे टे मैंने इवनिंग वॉक रे एबे आ ब्लॉग मु मैंने न देखले ही छाड़े नी से तो ब्लॉग मु देखे मोर जिते कम था किचन में भी कम था मोर एडिटिंग कम था मुझे सहित सीटा मिसिंग कैनि। सो सीटा मोर गोटे सक कहीपर रिलैक्सेशन कहीपर बट आदि तुम तो गाड़ी जानते तुम स्क्रीन टाइम बेस ही बट मुझे देखे निश्चय से पूरा सरनी मोर आजेडे जहाँ जहाँ सब देखा देखापी से सरनी देखी तक। सो सरला यहाँ पर मोर ग्रीन टी पीबी अराउंड 5:30। तापर भाई आज टी जल्दी जदि सुविधा हुए आधा घंटा वॉक करने को जी बोली जमा चली हूँ तले एत गरम लगुच आहेतु बैंगलोर रही रही अभ्यास खराब ही जाइए मैंने आद छुट जा गरम न टलरेट कर से प्रोब्लमटा हो। सो एनि गत ब्लग पूर्व ब्लग्रे आपत मोर गोटे बहुत भल जिन सेयार करी आज जब टाइम हम वॉक करके आसपा सन्दा बेले आपत सेयार करी और सन्दा बेले आपजी तौक आपण को इवनिंग लुकटा देखा आम आपार्टमेंट रम कैंपस भल लगुच। सो मुझ डक पॉइंट पाख आपको बहुत दिन है नहीं सो जापार नहीं एक्चुअली मुझे तौक जाऊ बहुत लेट ही हो डक मैंने सब पड़ा निज घर को मैंने भितर जो रहा जगह ठीक अच्छे। चलत सन्दा बेल आपण सहित पुणी देखा फ्रेंड्स एवं टाइम है 7:30। मुझे बाहर तौक टे वॉक करने लिफ्ट्रे अच्छी जमी कही चेस्टा करेंगे 10-15 मिनिट्स वॉक करी चेस्टा कर देखा जाऊ मुझे केत समय वॉक कर। सो लिफ्ट्रे गोटे कौन है देखु थी सब देख मो अवस्था पूरा विध्वस्त झाड़ घर टे कम करी। सो घर अर्गानाइज टे कर लाइट्स किणाही सब ठीक जगह रखा होता। सो जो फ्लोर लैंप सब तो देखा बहुत टायर्ड तो तौक चलत वॉक करवा एत गरम लगुच गरम वॉक करने ही इच्छा होनी तेणु मुझे चाहिए भी मैंने गोटे कम्फर्टेबली जी मन खुशी वॉक करने सो बाध्य खाली जी कथा मैंने गोटे फिटनेस मेंटेन करने ये गरम लगुच बांगालोर में आम एमती हाबिचुएटेड हो ठंडा सहित जे गरम एत लगुच इच्छा होनी एकदम कड़े जावाई एत रात भी बाहर एत कम्फर्टेबल लगुनि तथापि मुझे चेस्टा करक करी आपण मन को ग्लांस देखे दूँ कौन कौन सब चलला बेल कौन कौन सब देखुची आउ रात कैंपस लुक मुझे सब समय चले तेणु आपण गोटे जोड़े क्लीप्स नहीं जाए सो दैट देखेपाई कारण आम कैंपसटा ना मत रात गोटे सुंदर रिसर्टर लुक दिए मत ना समस्त को लगे बहुत सुंदर देखा जाए कैंपसटा आम कैंपस बहुत ग्रीनरी भर्ती केत दिन आपण मानक देखे पूरा कैंपस टूर ये गरम टी कमी जाऊ आपण मूरा कैंपस टूर गोटे देखेदेवि
ଆପଣମାନଙ୍କୁ ଏଇ ଯେଉଁ କ୍ଲିପ୍ସ ଗୁଡ଼ା ଦେଖାଉଛି, ଏଇଟା ଆଜି ସକାଳର ମୁଁ ଆଜି କରିଥିଲି ଶୁଖୁଆ ବେସର, ଏଥିରେ ନେଥିଲି ବା ଓଡ଼ିଆରେ ଚାଉଳି ମାଛ ଯେଉଁ କହନ୍ତି ତା'ର ଶୁଖୁଆଟା ମୁଁ ୟୁଜ୍ କରିଛି। ଆଳୁ ଅଛି, ଟମାଟୋ ଅଛି, ତାପରେ ଯାହା ସବୁ ଆନୁଷଙ୍ଗିକ ଜିନିଷ ବେସର ପାଇଁ ଲାଗିବ, ସୋରିଷ ବଟା ଅଛି, ସବୁ ରେଡ଼ି କରିଦେଇଛି। ଦେଖନ୍ତୁ ବର୍ତ୍ତମାନ ଶୁଖୁଆଟାକୁ ଭଲରେ ଗରମ ପାଣିରେ ମୁଁ 3-4 ଥର ଭଲକରି ଧୋଇଲି। ଧୋଇଲା ପରେ ଟିକିଏ ହଳଦୀ ଦେଇକରି ଶୁଖୁଆଟାକୁ ଭାଜି ଦେଉଛି। ଭାଜିକରି ମୁଁ ଶୁଖୁଆଟା ରଖିଦେଲି ଗୋଟେ ଜାଗାରେ। ତାପରେ କରେଇରେ ମୁଁ 5 ଫୁଟଣ ଶୁଖିଲା ଲଙ୍କା ନେଲି। ତାପରେ ଟମାଟୋ, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର, ତାକୁ ଲମ୍ବା ଲମ୍ବା କଟ୍ କରିକି ପକେଇଦେଲି। ପକେଇକରି ଏଇଟାକୁ କଷିବି। ଏଇଟା ବହୁତ ସିମ୍ପଲ୍ ଉପାୟରେ କରିଛି, ଦେଖନ୍ତୁ, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ପରେ ମୁଁ ଦେଉଛି ଭଏସ୍ ଓଭର, ଏଥିରେ ମୁଁ ପକେଇଲି ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ତା ଛଡ଼ା ଅନ୍ୟ କିଛି ପକେଇବିନି, କାରଣ ଆମେ ସୋରିଷ ମସଲା ଏଥିରେ ୟୁଜ୍ କରୁଛେ, ଅନ୍ୟ ସବୁ ମସଲାର ଫ୍ଲେଭର ଏଥିରେ ଭଲ ଲାଗିବନି। ମସଲା ପକେଇଲା ପରେ ଟମାଟୋ ସହିତ ମସଲାଟାକୁ ଭଲ ଭାବରେ ଜାରିଦେବା। ତାପରେ ମୁଁ ଯେଉଁ ଆଳୁ କାଟିକି ରଖିଛି, ଆଳୁଟାକୁ ଆଧିରେ ପକେଇକରି ଅଳ୍ପ ସମୟ କଷିଦେବା। ଦେଖନ୍ତୁ, ସୋରିଷ ମସଲା ପକେଇବା ଆଗରୁ ମୁଁ ଏଇସବୁ ଜିନିଷ ଗୁଡ଼ା କରୁଛି। ସୋରିଷ ପକେଇଲା ପରେ କଡ଼େଇରେ ସୋରିଷ ମସଲା, ତାକୁ ବେଶୀ ସମୟ କଷିବାକୁ ଦିଆଯାଏନି, ତାହେଲେ ସେଇଟା ପିତା ହୋଇଯାଏ। ଏଇଠି ମୁଁ ରଖିଦେଇଛି ଯେଉଁ ଆମର ଶୁଖୁଆକୁ ଭାଜିକରି, ଏଇଟା ବହୁତ ବଡ଼ ବଡ଼ ଏବଂ ବହୁତ ବଢ଼ିଆ ତା'ର ଗୋଟେ ମାନେ ଫ୍ଲେଭର ଆସୁଥିଲା। ମୁଁ ଦେଖନ୍ତୁ ଆଳୁ କଷିବା ମୋର ହେଇଗଲା। ତାପରେ ମୁଁ କ'ଣ କଲି ନା, ଏଥିରେ ଗରମ ପାଣି କରିକିରି, ଯେଉଁଥିରେ ଶୁଖୁଆଟା ଭାଜିଥିଲି ସେଥିରେ ଗରମ ପାଣି କରିକିରି, ସେଥିରେ ତା ଦେହରେ ଯେତିକି ମୋର ଗ୍ରେଭି ଦରକାର ଢାଳିଦେଲି। ତାପରେ ମୁଁ ଆଧିଅରେ ଦେବି ସୋରିଷ ବଟା। ସୋରିଷଟାକୁ ମୁଁ ହ୍ୱାଇଟ୍ ସୋରିଷ, ବ୍ଲାକ୍ ସୋରିଷ, ରସୁଣ, ଶୁଖିଲା ଲଙ୍କା ଦେଇକରି ବାଟିଛି। ତ ସେଥିରୁ ମୁଁ ଆଧିଅରେ ଦେବି 1 ସ୍ପୁନ୍, 1.5 ସ୍ପୁନ୍। ତାପରେ ଗୋଟେ ଆମ୍ବୁଲ ଆଧିଅରେ ପକେଇଲି। ଆପଣମାନଙ୍କୁ ଯେତିକି ଖଟା ଖାଇବାକୁ ଇଚ୍ଛା ହେଉଥିବ ସେତିକି ଆପଣ ଆଧିଅରେ ଦେବେ। ବର୍ତ୍ତମାନ ଆମେ ୱେଟ୍ କରିବା ମାନେ ଝୋଳଟା ଫୁଟିଯିବା ପାଇଁ। ଝୋଳ ଫୁଟିବା ପାଇଁ 2-3 ମିନିଟ୍ ସମୟ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୋଳଟା ଫୁଟିଗଲାଣି। ତାପରେ ନେକ୍ସଟ ଷ୍ଟେପ୍ ଆଉ କିଛି ନାହିଁ। ତାପରେ ଆମେ ଯେଉଁ ଭାଜିକରି ରଖିଥିଲେ ଇଏଟା ଶୁଖୁଆଟା, ସେଇଟା ଆମେ ପକେଇଦେବା। କଞ୍ଚା ଲଙ୍କା, ଗୋଟା ଗୋଟା ଲଙ୍କା ମୁଁ ପକେଇଛି, ଚିରିକିରି ପକେଇ ବି ପାରିବେ ଆପଣ, ମାନେ ସ୍ଲିଟ୍ କରିକିରି। ଶୁଖୁଆଟା ପକେଇଲା ପରେ ମିକ୍ସ କରିଦେବା। ମିକ୍ସ କରିକିରି ଆପଣ ସେଇଟାକୁ ପୁଣି 2-3 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ତାହେଲେ ପୁରା ଫ୍ଲେଭରଟା ତରକାରୀ ଦେହରେ ମାନେ ଭଲ ଭାବରେ ସ୍ପ୍ରେଡ୍ ହୋଇଯିବ। ଏଇ ଯେଉଁ ଶୁଖୁଆ ବେସର, ଏଇଟା ଗୋଟେ ବହୁତ ଆମେଜିଂ ଡିଶ୍। ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍। ଏବେ ଟାଇମ୍ ହେଲାଣି 8:30। ଆଜି ତ ଏପର୍ଯ୍ୟନ୍ତ ଅଫିସ୍ରୁ ଫେରିନାହାନ୍ତି, ମୁଁ ତଳେ ମାତ୍ର 15 ମିନିଟ୍ 15 ମିନିଟ୍ସ ୱାକ୍ କରିକି ଆସିଲି, ତାଠୁ ଅଧିକା ଚାଲିପାରିଲିନି, ମୋତେ ବହୁତ ଗରମ ଲାଗିଲା। ଉପରକୁ ଆସିଲା ପରେ ମୁଁ ଆଜି ପ୍ଲାନ୍ କରିଥିଲି ଯେ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ର Part 3, ଯାହା ପାଇଁ ମୋର ବହୁତ ସାରା ଫ୍ରେଣ୍ଡସ୍ ମୋତେ DM କରିଥିଲେ, ସୋ ସେମାନଙ୍କୁ ଦେଖେଇବି ବୋଲି। ସୋ ମୁଁ ସେଟାକୁ ଫଟାଫଟ ଆପଣଙ୍କୁ ଦେଖେଇ ଦେଉଛି, କାରଣ ଏଇ ଡୋର ସୋନୁ ରୁମ୍ର ବାହାରେ, ଶୁଭମ ରୁମ୍ର ବାହାରେ ମୁଁ ମାନେ ଶୁଭରୁମ୍ ବାହାରେ କହୁଛି, ଶୁଭରୁମ୍ ଭିତରୁ ମୁଁ ଭିଡ଼ିଓ କରୁଛି। ବାହାରେ ଟ୍ରଫଲ୍ ଜଗିକି ରହିଛି ଯେ ମାମା ଅଛି ଭିତରେ କ'ଣ କରୁଛି, ସେ ଚାହୁଁଛି ମୁଁ ଖୋଲିଦିଏ ଡୋର ଏବଂ ସେ ଭିତରକୁ ଆସିବ, ଯେଉଁଟା ମୁଁ କରିପାରିବିନି ବିକଜ୍ ମୋତେ ସେ ସୁଟ୍ କରିବାକୁ ଆଲୋ କରିବନି। ସୋ ମୋର ଥାର୍ଡ଼ କଲେକ୍ସନ୍ Part 3ର ଫାର୍ଷ୍ଟ ଶାଢ଼ୀ ହେଉଛି ଏଇଟା, ଯେଉଁଟା ହେଉଛି ମୋର ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଶାଢ଼ୀ ମୋ ପାଇଁ। ଆମର ବାହାଘର ଠିକ୍ ହେବା ପରେ ମୋ ଶାଶୁ ତାଙ୍କର ଏଇ ଶାଢ଼ୀଟା ମୋତେ ଦେଇଥିଲେ, ଯେଉଁଟାକୁ ପିନ୍ଧିକିରି ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଥିଲି ଏବଂ ତାଙ୍କୁ ମୁଁ ପ୍ରଣାମ କରିଥିଲି। ସୋ ଏଇଟା ଗୋଟେ ଶାଢ଼ୀ, ଆର ଏଇ ଶାଢ଼ୀଟା ମୁଁ ବହୁତ କମ୍ ପିନ୍ଧିଛି ଆକ୍ଚୁଆଲି। ଦେଖନ୍ତୁ ଏହାର ନା, ଦେଖନ୍ତୁ ଏଇଟା ହେଉଛି ତା'ର ଆଞ୍ଚଲ, ଏଇଟା ସମ୍ବଲପୁରୀ ସିଲ୍କ ଶାଢ଼ୀ ଗୋଟେ, ହଁ ତ ଏଇଟା ହେଉଛି ତା'ର ଆଞ୍ଚଲ, ପାଖରୁ ଦେଖେଇ ଦେଉଛି ଶାଢ଼ୀଟା। ବହୁତ ପୁରୁଣା ଶାଢ଼ୀ, କିନ୍ତୁ ଏଇଟା ମୋର ୱାନ୍ ଅଫ୍ ଦ ଫେଭରାଇଟ୍ ଶାଢ଼ୀ, ଆଉ ନେଭର୍ ଦି ଲେସ୍ ଏଇଟା ମୋର ଲାଇଫ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକୁ ମୁଁ ବହୁତ ଦିନ ପର୍ଯ୍ୟନ୍ତ ମାନେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି ସେତେ ଦିନ ପର୍ଯ୍ୟନ୍ତ ଏ ଶାଢ଼ୀଟାକୁ ମୁଁ ସମ୍ଭାଳିକିରି ରଖିଥିଲି। ଓକେ, ସୋ ଏଇଟା ଗଲା ମୋର ଫାର୍ଷ୍ଟ ଶାଢ଼ୀ। ଏବେ ଆସିବା ମୋର ସେକେଣ୍ଡ ଶାଢ଼ୀକୁ। ମୁଁ ଏଇ ଯେଉଁ Part 3ରେ ଆପଣମାନଙ୍କୁ 5ଟା ଶାଢ଼ୀ ଦେଖେଇବି, 5ଟାକ ଶାଢ଼ୀ ମୋର ବହୁତ ଫେଭରାଇଟ୍, ସୋ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ମୋର ବହୁତ ସୁନ୍ଦର, ଗୋଟେ ଆବଷ୍ଟ୍ରାକ୍ଟ ପ୍ରିଣ୍ଟର ଶାଢ଼ୀ। ଏଇଟା ହେଉଛି ମୁଁ ମୋର ଗୋଟେ ସାଙ୍ଗର ବୁଟିକ୍ରୁ ଏ ଶାଢ଼ୀଟା କିଣିଥିଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ ତା'ର ଆଞ୍ଚଲଟା ହେଉଛି ଏଇଭଳିଆ। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ, ମୁଁ ଆକୁ ଥରେ ବୋଧେ ପିନ୍ଧିଛି,
ପ୍ରତ୍ୟେକ ଶାଢ଼ୀ ଥରେ ପିନ୍ଧିଛି କି ନାହିଁ ସେଟା ବି ମୋର ମନେ ପଡ଼ୁନି, ବଟ୍ ଏଇଟା ମୁଁ ଥରେ ପିନ୍ଧିଛି। ଦେଖନ୍ତୁ ୟାର ଆଞ୍ଚଲଟା ହେଉଛି ଏଇଭଳିଆ, ଏଇଭଳିଆ ଆଞ୍ଚଲଟା ଏମିତି ଷ୍ଟ୍ରାଇପ୍ର, ମେରୁନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଷ୍ଟ୍ରାଇପ୍। ଆଉ ଏଇ ଶାଢ଼ୀଟା ପୁରା ଯେମିତି ଆପଣମାନଙ୍କୁ ଦେଖେଇଲି ଏଇଟା ହେଉଛି ଏଇଭଳିଆ ଶାଢ଼ୀ। ସୋ ଏଇଟା ଆକ୍ଚୁଆଲି ମୁଁ କେତେ ଟଙ୍କା ଦେଇ କିଣିଥିଲି କ'ଣ କରିଥିଲି ସେଇଟା ମୁଁ ମୋର ଆଉ ଏବେ ମନେ ନାହିଁ, ବଟ୍ ନଟ୍ ଭେରି ଏକ୍ସପେନ୍ସିଭ। କିନ୍ତୁ ଶାଢ଼ୀଟା ବହୁତ ସୁନ୍ଦର ଆପଣମାନଙ୍କୁ ଯେମିତି ଦେଖେଇଲି, ଶାଢ଼ୀଟା ବହୁତ ଲାଇଟ୍ ବି, ମାନେ ମୋ ପାଇଁ ଶାଢ଼ୀ ନ ପିନ୍ଧୁଥିବା ଲୋକ ଡେଫିନେଟଲି ଲାଇଟ୍ ଶାଢ଼ୀଟାକୁ ଭଲ ଭାବରେ କ୍ୟାରି କରିପାରିବେ ଦେନ୍ ଏନି ହେଭି ଶାଢ଼ୀ। ମୁଁ ଯେହେତୁ ମୁଁ ଏମିତି ନୁହେଁ ଯେ ମୁଁ ଶାଢ଼ୀ ପିନ୍ଧିପାରେନି, ଶାଢ଼ୀ ପିନ୍ଧିପାରେ କିନ୍ତୁ ମୁଁ କମ୍ଫର୍ଟେବୁଲ୍ ହେଇପାରେନି ଶାଢ଼ୀ ପିନ୍ଧିକିରି, ସେଥିପାଇଁ ମୁଁ ଆକ୍ଚୁଆଲି ଶାଢ଼ୀଟା ପିନ୍ଧେନି। କିନ୍ତୁ ହଁ ମୁଁ ପିନ୍ଧିକିରି ଫଟୋ ମାନେ ଅଲରେଡ଼ି ତା ଦେହରେ ମୋର ଅଛି ପିକ୍ଚର। ଦେଖନ୍ତୁ ଏଇଟା ହେଉଛି ମୋ ଲାଇଫ୍ର ଗୋଟେ ବହୁତ ଏଗେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଡେର ଶାଢ଼ୀ, ଏଇଟା ହେଉଛି ମୋ ପୁଅର ବ୍ରତ ଘରର ରିସେପ୍ସନ୍ରେ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିଥିଲି। ଏଇଟା ଗୋଟେ ଡିଜାଇନର୍ ଶାଢ଼ୀ, ଏଇଟା ମୁଁ ଆପଣଙ୍କୁ ଖୋଲିକି ନ ଦେଖିଲେ ଆପଣ ବୁଝିପାରିବେନି। ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ହେଉଛି ଏଇଭଳିଆ ଶାଢ଼ୀଟା, କ୍ରେପ୍ ଶାଢ଼ୀ, ମାନେ ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ ଯାହା ଉପରେ ଏମିତି ଇଣ୍ଟ୍ରିକେଟ୍ ଡିଜାଇନ୍ କରାହେଇଛି, ବହୁତ ହେଭି ଶାଢ଼ୀଟା। ମୁଁ ସେଦିନ ବୋଧେ ଗୋଟିଏ ଥର ପୁଅର ବ୍ରତ ଘରବେଳେ ଏ ଶାଢ଼ୀଟା ପିନ୍ଧିଥିଲି, ତାପରେ ମୁଁ ଏ ଶାଢ଼ୀଟା ପିନ୍ଧିବା ପାଇଁ ମୋତେ ସ୍କୋପ୍ ମିଳିନି। ଆଉ ଶାଢ଼ୀଟା ବହୁତ ସୁନ୍ଦର, ସି ଗ୍ରୀନ୍ କଲର୍ର ଶାଢ଼ୀଟା, ଇଣ୍ଟ୍ରିକେଟ୍ ଡିଜାଇନ୍, ବ୍ୟୁଟିଫୁଲ୍ ଡିଜାଇନ୍, ଏଇଟାରେ ଗୋଲ୍ଡେନ୍ କଲର୍ର ଡିଜାଇନ୍ ହେଇଛି। ମୁଁ ଜାଣିକିରି କିଣିଥିଲି ବିକଜ୍ ମୋତେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସହିତ ପେୟାର୍ ଅଫ୍ କରିବାର ଥିଲା। ସୋ ଏଇ ଶାଢ଼ୀଟା ମୋ ଲାଇଫ୍ର ସେମିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଶାଢ଼ୀ, ଯେଉଁଟା ଅବଭିୟସ୍ଲି ଆପଣମାନଙ୍କୁ କହିଲି ଯେ ପୁଅର ବ୍ରତ ଘର ପାଇଁ ଯେହେତୁ କିଣିଥିଲି, ଶାଢ଼ୀଟାର ମହତ୍ତ୍ୱ ମୋ ପାଇଁ ବହୁତ ବେଶୀ। ଆଉ ଏ ଶାଢ଼ୀଟାକୁ ମୁଁ ବହୁତ ସୁନ୍ଦର କରିକି ରଖିଛି, ଯେକୌଣସି ପାର୍ଟି ଫାର୍ଟିରେ ବି ମୁଁ ଏ ଶାଢ଼ୀଟାକୁ ପିନ୍ଧିପାରିବି। ଖୋଲିଗଲା ଶାଢ଼ୀଟା, ପରେ ଫୋଲ୍ଡ କରିବା। ଏଇଟା ଥିଲା ଥାର୍ଡ଼ ଶାଢ଼ୀ, ଏଗେନ୍ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ହେଲେ ଦେଖେଇବି, ଯେଉଁ ଶାଢ଼ୀଟା ମୋର ଏଗେନ୍ ବହୁତ ଇମ୍ପୋର୍ଟାଣ୍ଟ ଶାଢ଼ୀ। ଏଇଟା ବି ଗୋଟେ ସେଇ କ୍ରେପ୍ର ସୁନ୍ଦର ମଷ୍ଟାର୍ଡ ୟେଲୋ ଆଉ ବ୍ଲାକ୍ କଲର୍ର ଶାଢ଼ୀ, ଯେଉଁଟା ମୁଁ କିଣିଥିଲି ମୋ ଭାଇର ରିସେପ୍ସନ୍କୁ। ଦେଖନ୍ତୁ ମୁଁ ନା ପାଟ ଫାଟ ପିନ୍ଧିବାକୁ ବେଶୀ ପ୍ରିଫର୍ କରେନି, ସୋ ଏଇ ଶାଢ଼ୀଟା ମୁଁ କିଣିଥିଲି ସୋଚରୁ। ଆପଣମାନେ ସୋଚ ଜାଣିଥିବେ ଭୁବନେଶ୍ୱରରେ ତା'ର ଆଉଟଲେଟ୍ ଅଛି ଏବେ ଓଡ଼ିଶାର, ମୁଁ ଆମର ବାଙ୍ଗାଲୋର ସୋଚରୁ ଏଇ ଶାଢ଼ୀଟା କିଣିଥିଲି। ଆଉ ଏଇଟା ହେଉଛି ତା'ର ବଡ଼ିର ପ୍ରିଣ୍ଟ, ଦେଖନ୍ତୁ ମଷ୍ଟାର୍ଡ ୟେଲୋ ଆଉ ବ୍ଲାକ୍ କମ୍ବିନେସନ୍ର ଶାଢ଼ୀଟା, ବହୁତ ସୁନ୍ଦର ଶାଢ଼ୀ ଏବଂ ଲାଇଟ୍ ଶାଢ଼ୀ। ଯେମିତି ଆପଣମାନଙ୍କୁ କହିଲି ପ୍ରତ୍ୟେକ ଅକେଜନ୍ରେ ମୁଁ ଯେତେବେଳେ ଶାଢ଼ୀ କିଣେ, ମୁଁ ମାନେ ଗୋଟେ ଜିନିଷ ମୁଣ୍ଡ ରଖିକି କିଣେ ଯେ ଲାଇଟ୍ ହେଇଥିବ ଯେଉଁଟାକୁ ମୁଁ କ୍ୟାରି କରିପାରୁଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଲାଷ୍ଟ ଶାଢ଼ୀ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଲାଷ୍ଟ ଶାଢ଼ୀ ମାନେ ଏଇ ପାର୍ଟର ଲାଷ୍ଟ ଶାଢ଼ୀ। ଏଇଟା ହେଉଛି ଗୋଟେ ଚାନ୍ଦେରୀ ସିଲ୍କ ଶାଢ଼ୀ, ଏଇଟା ମୁଁ ଗୋଟେ ଏକ୍ଜିବିସନ୍ରୁ କିଣିଥିଲି। ଦେଖନ୍ତୁ ଏକ୍ଜିବିସନ୍ରୁ କିଣିଥିଲି ଏ ଶାଢ଼ୀଟା, ପାଖରୁ ଦେଖାଉଛି ହଟ୍ ପିଙ୍କ କଲର୍ର ଶାଢ଼ୀଟା, ଆଧିଏରେ ୟେଲୋ କଲର୍ର ମଷ୍ଟାର୍ଡ ୟେଲୋ କଲର୍ର ପ୍ରିଣ୍ଟ ଅଛି, ମାନେ ଗୋଲ୍ଡ ଆପଣ କହିପାରନ୍ତି। ସୋ ଏଇଟା ହେଉଛି ସେଇ ଶାଢ଼ୀ। ଏ ପାଞ୍ଚଟା ଯାକ ଶାଢ଼ୀ ନା ମୋ ପାଇଁ ବହୁତ ଫେଭରେଟ୍ ଏବଂ ମୁଁ ତାକୁ ବହୁତ ଯତ୍ନରେ ପିନ୍ଧେନି ଶାଢ଼ୀ ପ୍ରିପେଡ଼ଲି, କିନ୍ତୁ ପୁଣି ଥରେ କହୁଛି ମୁଁ ଶାଢ଼ୀର ବହୁତ କେୟାର ନିଏ। ସୋ ଏଇଟା ହେଉଛି ମୋର ଫିଫ୍ଥ ଶାଢ଼ୀ। ସୋ ଦେଖେଇଦେଲି ଆପଣମାନଙ୍କୁ ପାଞ୍ଚଟା ଶାଢ଼ୀ, ଦେଖିବା ଆଉ ଥରେ ଯେତେବେଳେ ଟାଇମ୍ ହେଲେ ସୁବିଧା ହେଲେ ଆପଣମାନଙ୍କୁ ପାର୍ଟ ଫୋର୍ଟା ଦେଖେଇବି ଶାଢ଼ୀ କଲେକ୍ସନ୍ର। ସୋ ଆପଣମାନେ ଭାବୁଥିବେ ଯେ ଦିଦି କହୁଛନ୍ତି ଯେ ସେ ଶାଢ଼ୀ ପିନ୍ଧନ୍ତିନି କିନ୍ତୁ ଏତେ ଶାଢ଼ୀ ରଖିଛନ୍ତି, ହଁ ମୋତେ ରଖିବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ରଖିଛି ଶାଢ଼ୀ କିନ୍ତୁ ଫ୍ରିକ୍ୱେଣ୍ଟଲି ପିନ୍ଧେନି। ସୋ ଏନିୱେ ଆଜି ଆଉ ଏଇ ଭିଡ଼ିଓଟାକୁ ମାନେ କରିବାନି ବେଶୀ ଲମ୍ବା। ତ ଆଶା କରୁଛି ମୋର ଏଇ ଶାଢ଼ୀ କଲେକ୍ସନ୍ ଏଗେରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ, ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲ୍ରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସୋ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।